ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜି ସଂଳାପର ଶୀର୍ଷକ ହେଲା ମା ବା ବୋଉ। ସତରେ ଆଜ୍ଞା, ସବୁଠାରୁ ମଧୁର ଜିନିଷ ଦୁନିଆରେ ଗୋଟିଏ ଶବ୍ଦ, ସେ ହେଲା ମା। ଛୁଆ ଯେତେବେଳେ, ଗୋଟେ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ଯଦି ପ୍ରଥମେ କାହାକୁ କେବେ ସମ୍ବୋଧନ କରିଥାଏ, ତାର ପ୍ରଥମ ଅକ୍ଷରଟି ହେଲା ମା। ସତରେ ବହୁତ ମଧୁର ଅଟେ ସେ ଶବ୍ଦ। ମନେ ଅଛି ସେଦିନର ସେ ପିଲାଳିଆମି, ଛୁଆ ଦିନର ଦୁଷ୍ଟାମି। ଏତେ ଦୁଷ୍ଟାମି କରି ଯେତେବେଳେ ଖେଳିକି ଆମେ ଘରକୁ ଆସୁ, କେତେ ସାରା ଭୁଲ ପାଠ ପଢ଼ିବା ସମୟରେ ଖେଳୁଥାଉ ତ ବାପା ସେତେବେଳେ ହଠାତ୍ ରାଗିଯାଇ ଆମକୁ ମାରିଲା ବେଳକୁ ମା ମଝିରେ ଆସି ଆମକୁ ରକ୍ଷା କରିଥାଏ ଆଉ କହେ, "ମୋ ପୁଅର କିଛି ହିଁ ଦୋଷ ନାହିଁ।" ପ୍ରକୃତରେ ଆଜ୍ଞା, ଗୋଟେ ପୁଅ, ଗୋଟେ ସନ୍ତାନ ଯେତେ ଭୁଲ କଲେ ମଧ୍ୟ ତା ମା ତାକୁ ଅଣଦେଖା କରି ସବୁବେଳେ ଘୋଡ଼େଇ ଦେଇଥାଏ ତାର ପଣତରେ। ସେଥିପାଇଁ ତ କୁହାଯାଏ, ଭଗବାନଙ୍କର ଯଦି କିଛି ଦ୍ୱିତୀୟ ରୂପ ଥାଏ, ତାହେଲେ ସେ ହେଲା ମା। ଭଗବାନ ଯେଉଁଠି ପହଞ୍ଚି ପାରନ୍ତିନି ବା ପହଞ୍ଚି ପାରିଲେ ନାହିଁ, ସେଠି ମାଆକୁ ହିଁ ଛାଡ଼ିଦେଲେ। ଗୋଟେ ସନ୍ତାନର, ଗୋଟେ ଶିଶୁର ଶାରୀରିକ, ମାନସିକ ଆଉ ବୌଦ୍ଧିକ ବିକାଶରେ ତାର ଅବଦାନ ଅତୁଳନୀୟ ଅଟେ। ସେଥିପାଇଁ ତ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର ହୃଦୟ ସ୍ୱର୍ଗଠାରୁ ବି ବିଶାଳ, ସେ ନିଜେ ପୃଥିବୀଠୁ ବି ବିଶାଳ ଅଟେ ଆଜ୍ଞା। ଯେପରି ଆମେ ଏ ପୃଥିବୀ ଉପରେ ଯେତେ ଯାହା କଲେ ମଧ୍ୟ ସେ ଆମକୁ କୌଣସି ଅଭିଯୋଗ ନ କରି ଆମକୁ ସବୁବେଳେ ଶସ୍ୟ ଶ୍ୟାମଳା କରି ଶସ୍ୟ ପ୍ରଦାନ କରିଥାଏ, ସେଇଭଳି ହେଲା ମା। ଆମେ ତା ପାଖରେ ଯେତେ ଅଳି ଅଝଟ, ଦୁଷ୍ଟାମି, ପାଗଳାମି କଲେ ମଧ୍ୟ ସେ ସବୁକୁ ସେ ଅଣଦେଖା କରି ତା ପଣତ ତଳେ କେବଳ ଆମ ପାଇଁ ରଖିଥାଏ ଅହେତୁକ ଭଲ ପାଇବା, ଅହେତୁକ ସ୍ନେହ। ପ୍ରତ୍ୟେକ ଲୋକ, ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଜିନିଷକୁ ଫିଲ୍ କରୁଥିବେ ପ୍ରତ୍ୟେକ ଦିନ। ପ୍ରତ୍ୟେକ ସମାଜ ପାଇଁ ଗୋଟେ ମାର ଅବଦାନ ଅତୁଳନୀୟ ଅଟେ। ତ ମାର ଭଲ ପାଇବା ସେଇଠି ହିଁ ଜଣାପଡ଼େ। ମୁଁ ମୋ ଅଭିଜ୍ଞତାରୁ କହୁଛି ଆଜ୍ଞା। ମୁଁ ଯେତେବେଳେ ସକାଳୁ ଉଠେ, ମୁହଁ ଧୁଏ, ଦାନ୍ତ ଘଷେ, ଅଫିସ୍ ପାଇଁ ରେଡ଼ି ହୁଏ, ସିଏ ଅନ୍ତତଃ ତିନିରୁ ଚାରିଥର ଆସି ପଚାରେ, "ଆଜି ତୁ କ'ଣ ଖାଇଛୁ? କ'ଣ ଖାଇବାକୁ ତୋତେ ଭଲ ଲାଗେ?" ଆଉ ମୁଁ ଯେତେବେଳେ ଅଫିସରୁ ଫେରେ, ସତେ ଯେପରି ସେ ଆବିଳତା ଭରା ଆଖିରେ ଅପେକ୍ଷା କରିଥାଏ ମୋ ସହିତ ଦୁଇ ପଦ ଆଳାପ କରିବାକୁ। ପ୍ରକୃତରେ ଏ ଦୁନିଆରେ ସବୁ କିଛି ମିଳିପାରେ, ସବୁ ସମ୍ପର୍କ ଆମେ ନିଭାନ୍ତି, କେଉଁଠି ବାପା, କେଉଁଠି ଭାଇ, କେଉଁଠି ସ୍ୱାମୀ, କିନ୍ତୁ ମାର ପଣତ କାନିଠୁ ବଡ଼ ଏ ଦୁନିଆରେ କିଛି ନାହିଁ। ସେ ନିସ୍ୱାର୍ଥପର ଭାବରେ ଆମକୁ ଭଲ ପାଉଥାଏ, ଭଲ ପାଇ ଆସୁଥାଏ, ଆସିଛି ମଧ୍ୟ। ତ ଏଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଆପଣମାନଙ୍କର ମାଆକୁ ଖୁସି ରଖିବା ପାଇଁ। ଯଦି ଏ ସଂଳାପଟି ଆଜି ଆପଣଙ୍କୁ ମନକୁ ଛୁଏଁ, ହୃଦୟକୁ ଛୁଏଁ, ନିଶ୍ଚିତ ଭାବରେ ଏ ସଂଳାପକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମେ ପୁଣି ଦେଖା ହେବା ଗୋଟେ ନୂତନ ଅଧ୍ୟାୟରେ। ଆଉ କିଛି ସଂଳାପ ଆପଣମାନଙ୍କର ଭଲ ପାଇବାକୁ ନେଇକି ପ୍ରସ୍ତୁତ କରିବୁ। ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।